ଅମୃତଭଣ୍ଡା ତରକାରୀ, ଆହା କି ତାର ଟେଷ୍ଟ! ଭାତ ଖାଇ ହେଇଯିବ, ଗୋଟେ ପ୍ଲେଟ ଜାଗାରେ 2 ପ୍ଲେଟ। ଅମୃତଭଣ୍ଡା ନଥିଲା ମୋର ଫେଭରେଟ, କିନ୍ତୁ ଆଜିର ଭଣ୍ଡା ମସଲା ଖାଇସାରିଲା ପରେ ହେଇଗଲା ମୋର the best. ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅମୃତଭଣ୍ଡାରେ ଗୋଟେ ନୂଆ ପ୍ରକାରର ତରକାରୀ ବନେଇବା। ଅମୃତଭଣ୍ଡା ନ ଖାଉଥିବା ଲୋକ ବି ମାଗି ମାଗି ଏଇ ତରକାରୀକୁ ଖାଇବେ, କାହିଁକି ନା ଗେଲୁକୁ ବିଲକୁଲ ଅମୃତଭଣ୍ଡା ପସନ୍ଦ ନୁହଁ। ଅମୃତଭଣ୍ଡା ନାଁ ଶୁଣିଲେ ସେ ନାକ ଟେକେ। କିନ୍ତୁ ଆଜିର ଭଣ୍ଡା ତରକାରୀ ତାକୁ ଏତେ ଭଲ ଲାଗିଲା ଯେ ସେ ମାଗି ମାଗି ଖାଉଥାଏ। ତେବେ ଆସନ୍ତୁ, ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆମେ ଏଠି ଗୋଟେ ଅମୃତଭଣ୍ଡା ନେଇଛୁ। ଅମୃତଭଣ୍ଡାଟି ଗଛରୁ ତୋଳିଲା ବେଳେ ପୁରା କଞ୍ଚା ପରି ଲାଗୁଥିଲା, କିନ୍ତୁ କାଟିଲା ପରେ ଟିକେ ପାଚି ଯାଇଛି। ଆମେ ତା'ର ଚୋପାକୁ ଛଡ଼େଇକି ତାକୁ ପ୍ରଥମେ ଚାରି ଖଣ୍ଡ କରିଦେଇଛୁ। ତାପରେ ଅମୃତଭଣ୍ଡାକୁ ଆମେ କୋରିଦେବା। କୋରିକି ତାକୁ ଟିକେ ସାଇଡ଼ରେ ରଖିଦେବା। ଆମେ ଏଠି ଅମୃତଭଣ୍ଡା ଯେଉଁ ନେଇଛୁ, ଟିକେ ଛୋଟ ସାଇଜରେ ଅଛି। ତେଣୁ ଏତିକି ଅମୃତଭଣ୍ଡାକୁ ଆମେ ଏଠି ତିନିଟା ଅଣ୍ଡା ନେବା। ଆପଣମାନେ ଅମୃତଭଣ୍ଡା ଯେତିକି ନେବେ, ସେଇ ଅନୁସାରେ ଅଣ୍ଡାର ପରିମାଣ ମଧ୍ୟ ବଢ଼େଇବେ। ଆମେ ଏଠି ତିନୋଟି ଅଣ୍ଡାକୁ ଦେଇଦେଇଛୁ ଗୋଟେ ପାତ୍ରରେ। ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ଦେବା ମଟନ୍ ମସଲା ପାଉଡ଼ର କିମ୍ବା ଚିକେନ୍ ମସଲା ପାଉଡ଼ର, ଯାହା ବି ଥିବ ଆପଣମାନେ ଅଧା ଚାମଚ ଦେଇଦେବେ। ବହୁତ ବଢ଼ିଆ ବାସ୍ନା ହେବ। ତାପରେ ଆପଣମାନେ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଏମିତି ମସଲା ଗୁଣ୍ଡ ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ହେବା ସହିତ ସ୍ୱାଦ ବି ବହୁତ ବଢ଼ିଆ ରହିବ। ଏବେ ଭଲ ଭାବରେ ଫେଣ୍ଟି ସାରିବା ପରେ ଆମେ ଅମୃତଭଣ୍ଡା ଯେଉଁ କୋରିକି ରଖିଥିଲେ, ସେଇ କୋରାକୁ ଏବେ ଅଣ୍ଡା ଘୋଳରେ ଦେଇଦେବା। ଆଉ ଅଣ୍ଡା ସହିତ ଅମୃତଭଣ୍ଡାକୁ ଭଲ ଭାବରେ ଆଉ ଥରେ ମିଶାଇଦେବା। ଯେତେ ଭଲ ଭାବରେ ମିଶାଇବେ, ସେତେ ଆମେ ଯେଉଁ ପ୍ରସ୍ତୁତ କରିବା ଆଜିର ଭଣ୍ଡା ତରକାରୀ, ପୁରା ନରମ ରହିବ, ପୁରା ଫ୍ଲଫି ହେଇକି ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ଆମେ ଆଉ ଟିକେ ଭଲ ଭାବରେ ତାକୁ ଫେଣ୍ଟି ଦେବା। ଆଉ ଏବେ ଆମେ ନେଇଛୁ ଏଠି ଗୋଟେ କେକ୍ ଟିନ୍। ଆପଣମାନେ ଚାହିଁଲେ ପ୍ଲେଟ୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ। ପ୍ଲେଟ୍ ନିଅନ୍ତୁ କିମ୍ବା କେକ୍ ଟିନ୍, ଯାହା ବି ନିଅନ୍ତୁ, ଆପଣ ଗୋଟେ ଛୋଟ ଚାମଚ ଦେଇଦେବେ ସୋରିଷ ତେଲ। ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଟିକେ ଚାରିପଟକୁ ଲଗାଇଦେବେ, ଯାହାଫଳରେ କି ଆମେ ଯେଉଁ ଦେବା ଅମୃତଭଣ୍ଡା ଆଉ ଅଣ୍ଡାର ବ୍ୟାଟର୍, ତାପରେ ଯେତେବେଳେ ବାହାର କରିବା, ଭଲ ଭାବରେ ବାହାରି ଆସିବ ଏଇ କେକ୍ ଟିନ୍ରୁ କିମ୍ବା ଆପଣ ଯଦି ପ୍ଲେଟ୍ରେ ପ୍ରସ୍ତୁତ କରୁଥାନ୍ତି। ଏମିତି ସୋରିଷ ତେଲ ଭଲ ଭାବରେ ଦେଇଦେବେ। ସୋରିଷ ତେଲର ବାସ୍ନା ବହୁତ ବଢ଼ିଆ ରହିବ। ଅମୃତଭଣ୍ଡା ଆଉ ଅଣ୍ଡାର ଘୋଳକୁ କେକ୍ ଟିନ୍ରେ ଦେଇକି ଟିକେ ସାଇଡ଼ରେ ରଖିଦେବା। ଆଉ ଜଲ୍ଦି ପ୍ରସ୍ତୁତ କରିବା ପାଇଁ ଆମର ରେସିପି ଆଜି ଆମେ ପ୍ରେସର କୁକରରେ ପ୍ରସ୍ତୁତ କରିବା। କଡ଼େଇରେ କଲେ ଟିକେ ଟାଇମ୍ ଲାଗିଥାଏ। ଆମେ ପ୍ରେସର କୁକରରେ ଦେଇଦେବା ଅଳ୍ପ ଟିକେ ପାଣି। ଆଉ ସେଥିରେ ଆମେ ଯେଉଁ ମସଲା, ପିଆଜ, ଟମାଟୋ, ରସୁଣ, ଅଦା ନେବା, କିଛି ବି କଟାକଟି କରିବାନି। ବହୁତ ଜଲ୍ଦି ହେଇଯିବ, ପରିଶ୍ରମ ବିଲକୁଲ ନାହିଁ। ଆପଣମାନେ ଗୋଟେ ପିଆଜ ସହିତ ଦୁଇଟି ଟମାଟୋ ନେବେ। ଯେତିକି ପିଆଜ ନେବେ, ତା'ର ଡବଲ୍ ନେବେ ଟମାଟୋ। ଆଉ ରସୁଣ 8-10 କୋଲା, ଅଦା ଗୋଟେ ଛୋଟ ଖଣ୍ଡ ବା ଅଧା ଇଞ୍ଚର ଖଣ୍ଡେ ଅଦା ନେବେ। ଆଉ ତା'ର ଠିକ୍ ମଝିରେ ଗୋଟେ ଗିନାଟେ ରଖିଦେବେ। ଆପଣମାନେ ଚାହିଁଲେ ଷ୍ଟାଣ୍ଡ ମଧ୍ୟ ରଖିପାରିବେ, ଯାହାଫଳରେ କି ତା ଉପରେ ଆମେ ଯେଉଁ କେକ୍ ଟିନ୍ରେ ପ୍ରସ୍ତୁତ କରିକି ରଖିଛେ ଅଣ୍ଡା ଆଉ ଅମୃତଭଣ୍ଡାର ବ୍ୟାଟର୍, ତାକୁ ରଖିଦେଇକି ଏବେ ଆମେ ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେବା। ଆଉ ତାକୁ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଗୋଟେ ହୁଇସିଲ୍ ଆସିସାରିବା ପରେ, ଅଟୋମେଟିକ୍ ପ୍ରେସର କୁକର୍ରୁ ଏୟାର ଗଲା ପରେ ଆମେ ପ୍ରେସର କୁକର୍ର ଢାଙ୍କୁଣୀକୁ କାଢ଼ିବା। ଏମିତି ଆମେ ପ୍ରେସର କୁକର୍ରେ କଲେ ବହୁତ ଜଲ୍ଦି ଏକାଥରକେ ଆମର ଅମୃତଭଣ୍ଡା ଆଉ ଅଣ୍ଡାର ଯେଉଁ ଆମେ ପ୍ରସ୍ତୁତ କରୁଛେ, ସିଏ ବି ପ୍ରସ୍ତୁତ ହେଇଯିବ। ତା ସହିତ ପିଆଜ, ରସୁଣ, ଟମାଟୋ, ଅଦା ଏସବୁ ମଧ୍ୟ ଭଲ ଭାବରେ ସିଝିଯିବ। ମାନେ ଗୋଟେ ଥରରେ ଦୁଇଟା କାମ ଆମର ହେଇଯିବ। ଏବେ ଆମେ ଯେଉଁ ଅଣ୍ଡା ଆଉ ଅମୃତଭଣ୍ଡାର ଯେଉଁ ପ୍ରସ୍ତୁତ କରିଥିଲେ ପିଠା ପରି, ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତା ସହିତ ପିଆଜ, ରସୁଣ, ଅଦା, ଟମାଟୋକୁ ମଧ୍ୟ ପାଣିରୁ ବାହାର କରିଦେବା। ତାକୁ ମଧ୍ୟ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଯେହେତୁ ଆମେ ଟମାଟୋକୁ ସିଝେଇ ଦେଇଛେ, ଟମାଟୋର ଚୋପା ଆରାମରେ ଛାଡ଼ିଯିବ ଆଉ ରସୁଣର ଚୋପା ମଧ୍ୟ ଆରାମରେ ଏଠି ଛାଡ଼ିଯିବ। ଏବେ ଆମେ ରସୁଣ ଚୋପା ଆଉ ଟମାଟୋର ଚୋପାକୁ ଛଡ଼େଇ ସାରିବା ପରେ ତାକୁ ପୁରାପୁରି ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିବା। ଆଉ ଯେତେବେଳେ ଆମେ ଏଇ ମସଲାକୁ ବାଟିବା, ବିଲକୁଲ ପାଣି ଦେବାନି। ଟମାଟର ପାଣିରେ ଭଲ ଭାବରେ ବାଟି ହେଇଯିବ। ଏବେ ଆମେ ପିଆଜ, ରସୁଣ, ଅଦା, ଟମାଟୋକୁ ଭଲ ଭାବରେ ବାଟିକି ଟିକେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଆମେ ଏଠି ମସଲା ଆମର ଏଠି ପ୍ରସ୍ତୁତ ହେଇଯାଇଛି, ପିଆଜ, ରସୁଣ, ଅଦା, ଟମାଟୋ ବଟାର ମସଲା। ଏବେ ଆମେ ତାକୁ ଟିକେ ସାଇଡ଼ରେ ରଖିଦେବା। ଆଉ ଆମେ ଯେଉଁ ଅମୃତଭଣ୍ଡା ଆଉ ଅଣ୍ଡାରେ ଯେଉଁ ପ୍ରସ୍ତୁତ କରିଥିଲେ, ପିଠା ପରି ସିଝେଇଥିଲେ, ତାକୁ ବି ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଲା ପରେ କାଟିବେ, ବିଲକୁଲ ଗରମ ଅବସ୍ଥାରେ କାଟିବେନି। ଗରମ ଅବସ୍ଥାରେ କାଟିଲେ ସବୁ ଭାଙ୍ଗିଯିବ। ଯେହେତୁ ବହୁତ ନରମ ଅଛି ଆଉ ଅଣ୍ଡା ଯେହେତୁ ଆମେ ପକେଇଛେ, ପୁରାପୁରି ନରମ ରହିବ। ତେଣୁ ବିଲକୁଲ ଗରମ ଅବସ୍ଥାରେ ତାକୁ କାଟିବାନି। ପୁରାପୁରି ଥଣ୍ଡା ହେଇଗଲା ପରେ ଆମେ ଏମିତି ଛୁରୀରେ ଦାଗ ଦେଇଦେବା ପ୍ରଥମେ, ତାପରେ ଧୀରେ ଧୀରେ କରିକି ସବୁ ବାହାର କରିବା। ଦେଖନ୍ତୁ, ଆମେ କେକ୍ ଟିନ୍ ଭିତରେ ଥିଲାବେଳେ ସ୍କୋୟାର ସେପ୍ କରିକି ଛୁରୀରେ ପ୍ରଥମେ କାଟି ଦେଇଛୁ, ତାପରେ ପିଠା ଖଡ଼ିକାରେ ଧୀରେ କରି ସବୁ ବାହାର କରିଛୁ। ଏମିତି କଲେ ବିଲକୁଲ ଭାଙ୍ଗିବନି ଆଉ ଆରାମରେ ବାହାରି ଆସିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରାପୁରି ନରମ ହେଇକି ହେଇଛି। ଆଉ ଆମେ ଆକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଏଇସବୁ ସ୍କୋୟାର ପିସ୍ ଗୁଡ଼ିକୁ ଟିକେ ଭାଜିଦେବା ଲାଇଟ୍ ବ୍ରାଉନ୍ କଲର୍ କରିକି, ଯାହାର କି ସ୍ୱାଦ ଆହୁରି ବଢ଼ିଯିବ। ସେଥିପାଇଁ ଆମେ ଏଠି ନେଇଛୁ ଗୋଟେ ତାୱା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଦେଇଦେବା 1 ଚାମଚ ସୋରିଷ ତେଲ। ସୋରିଷ ତେଲରେ ଭାଜିବେ, ବହୁତ ବଢ଼ିଆ ସ୍ୱାଦ ରହିବ। 1 ଚାମଚ ସୋରିଷ ତେଲ ଦେଇସାରିବା ପରେ, ଭଲ ଭାବରେ ତାତିଗଲା ପରେ ଆମେ ଏଇ ସ୍କୋୟାର ପିସ୍ ଗୁଡ଼ିକ ଦେଇଦେବା ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଯେତେବେଳେ ଗୋଟେ ପଟ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆମେ ତାକୁ ଓଲଟେଇ ଦେବା। ସେମିତି ତା'ର ଆର ପଟକୁ ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ କରିକି ଭାଜିଦେବା। ବହୁତ କମ୍ ସମୟରେ ଇଏ ପ୍ରସ୍ତୁତ ହେଇଯିବ, 3-4 ମିନିଟ୍ ଭିତରେ। ଆଉ ଏମିତି ବି ଖାଇବାକୁ ଭାରି ସୁଆଦିଆ ଲାଗିବ। ଆଉ ଏମିତି ଆପଣମାନେ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଏଇ ସ୍କୋୟାରର ପିସ୍ ଗୁଡ଼ିକ ଆପଣମାନେ ଟମାଟୋ ସସ୍ରେ ହେଉ କିମ୍ବା ଗ୍ରୀନ୍ ଚଟଣି ସହିତ ହେଉ, ଖାଇଲେ ବହୁତ ବଢ଼ିଆ ସୁଆଦିଆ ଲାଗିବ। ଦେଖନ୍ତୁ, ଆମର ଲାଇଟ୍ ବ୍ରାଉନ୍ କଲର୍ ପୁରା ଭଲ ଭାବରେ ହେଇଯାଇଛି। ଆପଣମାନେ ଛୋଟ ଛୁଆଙ୍କୁ ମଧ୍ୟ ଏମିତି ପ୍ରସ୍ତୁତ କରିକି ଦିଅନ୍ତୁ। ପ୍ରଥମତଃ ଦେହ ପାଇଁ ଏ ବହୁତ ଭଲ। ଅମୃତଭଣ୍ଡା ଖାଉନଥିବା ପିଲା ଆରାମରେ ଖାଇବେ ୟାକୁ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଆମର ତରକାରୀର ଗ୍ରେଭି। ଏବେ ସେଥିପାଇଁ ଗୋଟେ କଡ଼େଇ ବସେଇଦେବା ଆମେ। ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ଏଠି ଦେବା ଅଳ୍ପ ଟିକେ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ଯାହାଫଳରେ କି ଲଙ୍କା ଆଉ ହଳଦୀ ଗୁଣ୍ଡ ଆଉ ପୋଡ଼ିଯିବନି। ତାପରେ ଆମେ କ'ଣ କରିବା ନା, ଯେଉଁ ମସଲା ବାଟିକି ରଖିଥିଲେ, ସେଇ ମସଲାକୁ ଏଠି ଦେଇଦେବା, ପିଆଜ, ରସୁଣ, ଟମାଟୋ, ଅଦାର ମସଲା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବରେ କଷେଇବା। ଏମିତି ତେଲରେ ପ୍ରଥମେ ଆମେ ହଳଦୀ, ଲଙ୍କା ଗୁଣ୍ଡ ଦେଇକି ତାପରେ ମସଲା ଦେଲେ ବହୁତ ବଢ଼ିଆ ରଙ୍ଗ ଆସିବ ତରକାରୀରେ। ଏବେ ଆମେ ଭଲ ଭାବରେ ତାକୁ ଟିକେ କଷେଇଦେବା। ଦେଖନ୍ତୁ, ପିଆଜ, ଟମାଟୋ, ରସୁଣ, ଅଦା ଆମେ ଯେଉଁ ଦେଇକି କଷଉଥିଲେ, ସେଥିରୁ ପାଣି ଅଂଶ ପୁରା ଶୁଖିଗଲାଣି। ଆଉ ସେତେବେଳେ ଆମେ ପକାଇବା 1 ଚାମଚ ମିଟ୍ ମସଲା ପାଉଡ଼ର ଆଉ 1 ଚାମଚ କସୁରୀ ମେଥି ଆଉ 3 ବଡ଼ ଚାମଚ ଫ୍ରେଶ୍ ଦହି। ଦହି ନିଶ୍ଚୟ ଦେବେ, ବହୁତ ବଢ଼ିଆ ସ୍ୱାଦ ବଢ଼େଇ ଦେବ ତରକାରୀରେ। ଆଉ ବିଶେଷ କରି ଆଜିର ଯେଉଁ ଅମୃତଭଣ୍ଡା ଆଉ ଅଣ୍ଡାର ତରକାରୀ ଆମେ ପ୍ରସ୍ତୁତ କରୁଛେ, ତା ପାଇଁ ଏଇ ଦହି ବହୁତ ବଢ଼ିଆ କାମ ଦେବ, ବହୁତ ବଢ଼ିଆ ସ୍ୱାଦ ବଢ଼େଇ ଦେବ ତରକାରୀରେ। ତେଣୁ ଦହି ଆମେ ଦେଇକି ତାକୁ ଭଲ ଭାବରେ ଟିକେ କଷିଦେବା ଆଉ ଥରେ। ଯେହେତୁ ଆମର ପିଆଜ, ରସୁଣ, ଅଦା, ଟମାଟୋ ମସଲା ଭଲ ଭାବରେ କଷି ହେଇସାରିଛି ଆଉ ଦହି, ମିଟ୍ ମସଲା ପାଉଡ଼ର ଆମେ ଯେଉଁ ପରେ ପକାଇଲେ ଆଉ କସୁରୀ ମେଥି, ତା'ର ବାସ୍ନା ବହୁତ ବଢ଼ିଆ ରହିବ। ଆଉ 2-3 ମିନିଟ୍ କଷେଇ ଦେଲେ, ତାକୁ ଏମିତି ଘୋଡ଼େଇକି ଆଉ ଟିକେ କଷେଇ ଦେବେ। ଆଉ ଦେଖିବେ, ଚାରିପଟୁ ଯେତେବେଳେ ତେଲ ବାହାରିବାକୁ ଲାଗିବ ଆଉ ମସଲା ପୁରାପୁରି ଶୁଖିଲା ହେଇଯିବ, ସେଇ ପର୍ଯ୍ୟନ୍ତ ତାକୁ କଷୁଥିବେ। ବହୁତ ବଢ଼ିଆ ବାସ୍ନା ଆସିବା ସହିତ ବହୁତ ବଢ଼ିଆ ସ୍ୱାଦ ମଧ୍ୟ ହେବ। ଏବେ ଦେଖନ୍ତୁ, ଆମର ମସଲା ପୁରାପୁରି ଶୁଖିଲା ହେଇଗଲାଣି। ମସଲାର ପାଣି ଅଂଶ ସବୁ ଶୁଖିଗଲାଣି ଆଉ କଡ଼େଇରୁ ଦେଖନ୍ତୁ କେମିତି ଛାଡ଼ୁଛି। ଏବେ ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ମସଲା। ଏବେ ଆମେ ସେଥିରେ ଦେଇଦେବା ପାଣି। ପାଣି ବେଶୀ ଅଧିକ ଦେବାନି, ଯେତିକି ଦରକାର ସେତିକି ଦେବା। ଆଉ ଏଇ ତରକାରୀର ବେଶୀ ଝୋଳ ବି ରଖିବେନି, ଟିକେ ଲଟପଟା ହେଇକି ରହିଲେ ଭାରି ସୁଆଦିଆ ଲାଗିବ। ଯେହେତୁ ଅମୃତଭଣ୍ଡା ଆଉ ଅଣ୍ଡା, ସିଏ ତ ବିଲକୁଲ ପାଣି ଟାଣିବନି, ଆଉ ବେଶୀ ଅଧିକ ପାଣି ବି ଦେବେନି, ଅଳ୍ପ ପାଣି ଦେବେ, ଯେମିତି ଟିକେ ଗ୍ରେଭି ମିଡ଼ିୟମ୍ ଥିକ୍ର ରହିବ। ତାପରେ ପାଣି ଦେଇସାରିବା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଗ୍ରେଭି ଭଲ ଭାବରେ ଫୁଟିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ବାହାରୁଛି। ଏବେ ଆମର ମସଲା ହେଇଯାଇଛି ପୁରାପୁରି ରେଡ଼ି, ଗ୍ରେଭି ମସଲା। ଏଥିରେ ଆମେ ପକାଇବା ଯେଉଁ ଅମୃତଭଣ୍ଡା ଆଉ ଅଣ୍ଡାରେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ, ସେଇ ସବୁ ସ୍କୋୟାର ପିସ୍ ଗୁଡ଼ିକୁ ଏଇଠି ପକାଇଦେବା। ଆଉ ପକାଇ ସାରିବା ପରେ ତାକୁ ବେଶୀ ଘଣ୍ଟା ଘଣ୍ଟି କରିବେନି, ଯେହେତୁ ଏ ପୁରାପୁରି ନରମ ଅଛି। ଆଉ ବେଶୀ ବି ତାକୁ ସିଝେଇବେନି, ଜଷ୍ଟ 1ରୁ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ଯାହାଫଳରେ କି ଅମୃତଭଣ୍ଡା ଆଉ ଅଣ୍ଡାର ପିସ୍ ଭିତରକୁ ଆମର ଏଇ ମସଲାର ଗ୍ରେଭିର ଫ୍ଲେଭର୍ ଯିବ ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ହୋଇକି ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ଆମେ ମାତ୍ର 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଏଇ ତରକାରୀକୁ ବେଶୀ ଘଣ୍ଟା ଘଣ୍ଟି କରିବେନି, ହାଲକା ହାତରେ ଆପଣମାନେ ଏମିତି ଗୋଳେଇବେ। ଆଉ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ତାପରେ ଧନିଆ ପତ୍ର କଟା କିଛି ଉପରେ ପକାଇଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କେତେ ସୁନ୍ଦର ଅମୃତଭଣ୍ଡା ଆଉ ଅଣ୍ଡାର ଗୋଟେ ନୂଆ ରେସିପି। ଆପଣମାନେ ଏମିତି ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏମିତିକି ଅମୃତଭଣ୍ଡା ନ ଖାଉଥିବା ଲୋକ ବି ମାଗି ମାଗି ଏଇ ତରକାରୀକୁ ଖାଇବେ। ପ୍ରଥମତଃ ଅମୃତଭଣ୍ଡା, ଅଣ୍ଡା ଏ ଦୁଇଟା ଯାକ ଆମର ଦେହ ପାଇଁ ବହୁତ ଭଲ। ତା ସହିତ ପ୍ରସ୍ତୁତି ପ୍ରଣାଳୀ ବି ବହୁତ ସହଜ। ଆପଣମାନେ ଥରେ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।